ଆଉ କ'ଣ ଦେଖିବୁ ରାସ୍ତା ଦେଖିବୁ କେମିତି ଦେଖିବୁ ରାସ୍ତାଟା କେହି ଯାହା ଦେଖିବେ କେତେ ଖରାପ ଚାଲ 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 ରାମ ମନ୍ଦିର ଚାଲ ଅଂଶ ଦେଖିକି ଚଲା ନହେଲେ ଫଟୋ ହେଇଯିବା ହେଲା କିଛି ନାହିଁ ରାମ ମନ୍ଦିର ବୁଲା ବାହାରି ପଡ଼ିବ କିଛି ନାହିଁ ଜୟ ବଜରଙ୍ଗବାଲି ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଏଇଟା ନିଜ ଘର ବଳଭଦ୍ର ବଳଭଦ୍ରରେ ବନ୍ଦ କରିକି ଯାଇଛନ୍ତି ବଳଭଦ୍ରରେ ଏଇଟା ଦୁଇ ଜଣ ଆଗ ଚାଲିଗଲେ ଯୋଉ ଆସିଥିଲି ଏପଟେ ରାସ୍ତାଟା ବନ୍ଦ ଏଇପଟେ ଆଗରୁ ଯାଇଥିଲୁ ଏଇଟା ବନ୍ଦ ଅଛି ଏବେ ନା? ନାଇଁ ଏପଟେ କ'ଣ ଯୋଉ ହାଇଟ୍ ହେଇନଥିଲା କି ହାଇଟ୍ରେ ଗାଡ଼ି ମଟର କି ଉଠେଇ ସେଥିପାଇଁ ରାସ୍ତା କରିଛନ୍ତି ତାହେଲେ ଏଠି ତାହେଲେ କାମ ଚାଲିଛି ନା ଏଇଟା ହେଉଛି ପାର୍କିଂ ଜାଗାଟା ଆଉ ଏଇଠି ସବୁ ଗାଡ଼ି ଆସିଲେ ପାର୍କିଂ ହବ ଏଇଠି ଯାଉଛି ଗାଡ଼ି ଏଇପଟୁ ରାସ୍ତା ହେଲେ ରାସ୍ତା ହେଇଯାଇ ମୁଁ ଏଇପଟୁ ଫାଷ୍ଟ ଆସିବି ବାଟକୁ ଗାଡ଼ି ଏଇଆଡ଼େ ଗାଡ଼ି ଏଇଆଡ଼େ ଆଉଛି ଚାଲୁ ଏଇଟା ଆଣ କରେ ଏଇଥିରେ ଏଇଟା ପାର୍କିଂ ପ୍ଲେସ୍ ତିଆରି ହେଇଛି ଏଇଟା ମନ୍ଦିରର ତଳ ଭାଗଟା କାର ଆଉଛି ପୁରା କାମ ଚାଲିଛି ନା ହଁ ଏବେ ଦେଖ ସିଧା ରାସ୍ତା ଏଇଟା ପାର୍କିଂ ଉପରକୁ ଯିବାକୁ ରାସ୍ତା ଏଇଠି ଯୋଉ ଜାଣି ଗାଡ଼ି ଯାଉଛ ଗାଡ଼ି ଜଣେ ଓହ୍ଲେଇ ପଡ଼ିଲେ ଗାଡ଼ି କେତେ ଧୂଳି ଧୂଳି ଏବେ ନୂଆ ପୁଣି କାମ ଚାଲିଛି ମାଟି ରାସ୍ତା ନୂଆ କାମ ହେଇଛି ରାସ୍ତା ତ ଏଗୁଡ଼ାକୁ ପୁରା ଢଳେଇ ରାସ୍ତା ହେଇଥିଲା ନା କ'ଣ ଆର ବର୍ଷା ହେଇଥିଲା ଏଇଟା ନୂଆ ଯୋଉ ହେଇଛି ଏଇଟାକୁ ଏଇଟା ନୂଆ ରାସ୍ତା କାମ ଚାଲିଛି ନା ଆରଟା ବନ୍ଦ ହେଇଯାଇଛି ସେପଟ ରାସ୍ତାଟା ଯୋଉଟା ଦେଖିକି ଆସିଲେ ଏଇଟା ବନ୍ଦ ହେଇଛି ଚାଲିବ ବାବାଙ୍କର ମରା ହେଇଛି ଫଟୋ ସବୁ ମୁଣ୍ଡିଆ ପାହାଡ଼ କାଟିକି ବୁଲି ବୁଲିକା ରାସ୍ତା ଏଇଟା ଆଉ ଟିକେ ସ୍ଲୋ ଡାଉନ୍ ହେବ ବୋଲି ସେଥିପାଇଁ ଏମିତି କରିଛନ୍ତି ନା ଆଗଟା ବେଶୀ ହାଇଟ୍ ଥିଲା ଏଇଟା ପୁରା ହେଇଛି ତ ବେଶୀ ହେଇଛି ଏମିତି ସବୁ ଟର୍ଣ୍ଣିଂ ହେଇଛି ଗାଡ଼ି ପୁରା ଦେଇକି କଟିକି ଚାଲୁ ହାଇଟ୍ କେତେ ଦେଖ ମାଟି ରାସ୍ତା ଏବେ ନୂଆ କାମ ଚାଲିଛି କାର୍ ଫାର୍ ବି ଉପରକୁ ଯାଉଛି ନା ହଉ ଯାଉ ଏଇ ରାସ୍ତାଟା ହେଲା ଦିନଠୁ କାର ଫାର ସବୁ ଯାଉଛି ନହେଲେ ସେକରେ ଯାଇପାରିନଥିଲା ବର୍ଷା ଟାଇମ୍ରେ କାମ ସରିଯାଇଥିବ ନା ଯାଇପାରୁନି ତ ବର୍ଷାରେ ଦେଖାଯାଉ ବର୍ଷା ଟାଇମ୍ରେ ଶ୍ରୀରାମଙ୍କର ଯାହା ଖବର ହଁ ହେଭି ଟର୍ଣ୍ଣିଂ ଆଉ ବଡ଼ ଗାଡ଼ି ତ ଯାଇପାରିବନି ବାଇକ୍ ପାଇଁ ଦେଖିକି ଚଲାଅ ଆଗକୁ ଭଲ ରାସ୍ତା ଅଛି ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଏଇଠି ଏଇ ରାସ୍ତାଟା ଏଇଠି ଏଇଠି ବହୁତ ଗାଡ଼ି ଯିବା ଆସିବା କରୁଛି ତ କ'ଣ? ଜୟ ଶ୍ରୀରାମ ଏଇଠି ଏଇ ରାସ୍ତାଟା ଥିଲା ନା ଏବେ ବର୍ତ୍ତମାନ ରାସ୍ତାଟା କଟିକି ନୂଆ ରାସ୍ତା ହେଉଛି ଜୟ ଆଉ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ବହୁତ ସାରା ଗାଡ଼ି ଯାଉଛି ଜୟ ଶ୍ରୀରାମ ପ୍ରବଳ ଗାଡ଼ି ଯାଉଛି ତ କ'ଣ କେତେ ହାଇଟ୍ ଆଉ ଟର୍ଣ୍ଣିଂ ଦେଖ ଉପରୁ ଗାଡ଼ି ଗୁଡ଼ାକ ପୁରା ସ୍ଲୋ ସ୍ଲୋ ଆସୁଛି ଜୟ ଶ୍ରୀରାମ ଦେଖନ୍ତୁ ଜୟ turning ଶ୍ରୀରାମ ଜୟ ଶ୍ରୀରାମ ପୁରା ଟର୍ଣ୍ଣିଂ ଯେମିତି ହାଇଟ୍ ବି ସେମିତି ଚଢ଼େଇ ସେମିତି ଜୟ ଶ୍ରୀରାମ ମୁଁ ଏଠି ଓହ୍ଲେଇ ପଡ଼ିବି ହେଇପାରିବ କାହିଁକି କଣା କରିହେବା କାହିଁକି ଓହ୍ଲେଇ ପଡ଼ିଲେ ଗାଡ଼ି ଚାଲୁକା ହେଇଯିବ ଗାଡ଼ି ବେଶୀ ବେଶୀ ପଳେଇବ କିଛି ନାହିଁ ସବୁ ଆରେ ଜାଣିଲୁ ପାଇନି ଆହୁରି ଅଛି ଜାଗାଟା ସଦାବେଳେ ସେ ଲାଷ୍ଟ ମୁଣ୍ଡ ପାହାଡ଼ ଠିକି ଗଲେ ଯାଇକି ଏଇପଟେ ରାସ୍ତା ଥିଲା ଯେ ଏଇଟା ବହୁତ ଚଢ଼ା ରାସ୍ତା ହେଉଥିଲା ସେଥିପାଇଁ ସ୍ଲୋ ରାସ୍ତା କରାହେଇଛି ଆଉ ପାହାଡ଼ ଚାରିକର ଯାକ ବୁଲି ବୁଲି ତ ସବୁ ପାହାଡ଼ କାଟି କାଟିକା ତାକୁ ରାସ୍ତା ତିଆରି କରାହେଇଛି ପଥର କାଟି କାଟି ଜଙ୍ଗଲ ପୁରା ଜୟ ଶ୍ରୀରାମ ଏମିତି ସବୁ ପଥର କଟା ହେଇକି ସବୁ ତିଆରି ହେଇଛି ଚାଲିକି ବି ଲୋକ ଯାଉଛନ୍ତି ନା ତାପରେ ଟର୍ଣ୍ଣିଂ ବା ହାଇଟ୍ ଟର୍ଣ୍ଣିଂ ଗାଡ଼ି ସାଉଣ୍ଡ କେମିତି ଆସୁଛି ମାନେ 3 ଜଣ ବସିବ କରିଦେବି କହିଲେ କହିବନି ଖରାପ କଥା ଆଉ କହିଲା କ'ଣ ସେଇଟା ଲୋଡ଼ ହେଲେ ତୁମର ପୁଣି ବାଚୁତି ବାହାରୁଛି ଏମିତି କହୁଛ ସେମିତି କହୁଛ ଆଉ କ'ଣ
बापरे ये जो मणिनाग मंदिर गला आसिक जमी ना मणिनाग तो चंदिका देखो केमती बापरे से मैंने आसवा चाहूँगी लोकेशन मुझेदेवी लास्ट रे लोकेशन कहीदेवी एवं तो वीडियो किसी बुझीपारे लास्ट रे लोकेशन कहीदेवी ये पाइले रे बस एवं आम लास्ट पोजिशन में पाइबा ना ये बोधे लास्ट मंदिर पाख हो गला यहाँ ऊपर प्लेसटा ऊपर सब गाड़ी पार्किंग है पूरा प्लेस पार्किंग एरिया ये टिकेट रखिल गाड़ी टिकेट एटा गाड़ी पार्किंग एरिया प्रति बाइक 10 टଙ୍କା लखाए टिकेट काटा सुविधा सुरक्षित गाड़ी से माने दायित्व रखिए 10 टଙ୍କା लखे टिकेट नौकरी पूरा पार्किंग एरिया तलटा बहुत खाल हाँ ये पार्किंग कर पार्किंग एरिया टिकेटा टे देखेल केंदिया टिकेट 10 टଙ୍କା ଭଲ द्वितीय एटा मंदिर टिकेट दस टଙ୍କା लेखाएं नौ टिकेट दायित्व रख केते गाढ़ तलटा देखा जाऊनी किसी भी पूरा खाल देखुन केते खाल देखा जाऊनी किसी एरियाटा पूरा गाड़ी पार्किंग एरिया रास्ता अच्छी जाके तले पूरा पार्किंग हो साइडटा मंदिर एरिया पहाड़ ऊपर मंदिर चल बे मुख्य द्वार उठे रास्ता एटा मुख्य द्वार देखो तो साइड से सब चप्पल फल रखुच्च सेमती किसी सुविधा तैयारी है मुख्य द्वार पूरा चप्पल रख ये चप्पल स्टाण्ड फाण्ड तैयारी है ना मुख्य द्वार पूरा पाँच एमती उठिक जावा पड़िया एटा पूरा मंदिर मंदिर पछपट हिस्सा तो टोटाल पार्किंग एटा चारिपटे चारिटा द्वार अच्छी से द्वार ना कौन तो मुझे जानी किंतु चारिपटे चार्टा द्वार अच्छी एबे गोटे मेन गेट मेन द्वार गोटे जय श्री राम जय श्री राम जय श्री राम जय श्री राम।
पूरा मंदिर पहाड़ ऊपर एत सारा पत्थर आणिकी केमती मंदिर तैयारी कराଯାଇଛି। चारि कोणरे भी छोट छोट मंदिर चारोटी अच्छी आगक मध्य अच्छी। ये हनुमान मंदिर यहाँ ना एटा मुख्य द्वार गेट्र बाहर सब दुकान फुकान है पूरा सारा दुकान पूजा सामग्री दुकान गेट्र डाण पार्श्व अन्न प्रसाद मिले दुकान फुकान सब हो मंदिर बाहर दृश्य कहले टाइम लेट हो गलानी आउ सब प्रकार प्रसाद मिल पारियोनी केवल प्रसाद रे थला भात डाली आउ खटा थिला हाँ से कहले कौन आउ सब शाग मुग हरिका सब होउछि सेउडा किछि नथिला टाइम लेट हो गलानी ना आसी केते टाइम हेलानी देखुन खाया टाइम रे 3:40 होला एते जाई कुआडे जहिया।